ପିଲାମାନେ ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ତ +2 ସେକେଣ୍ଡ ଇୟର ଆର୍ଟ୍ସ ସାଇନ୍ସ କମର୍ସ। ତ ଆର୍ଟ୍ସ ସାଇନ୍ସ କମର୍ସ ପିଲାମାନେ ତମମାନଙ୍କ ପାଇଁ ମୁଁ ନେଇ ଆସିଛି କ'ଣ ନା ତ ଟେକ୍ସଟ ଯେହେତୁ ଆମେ କରୁଛୁ ଏବେ ଟେକ୍ସଟ ଆଲୋଚନା କରିବା। ତ ଟେକ୍ସଟ କରିବା ଆମେ ନିଜକୁ ଆମେ କ'ଣ ନା ଟେଷ୍ଟ କରିବା। ତ ଟେଷ୍ଟ 1 ମୁଁ କ'ଣ ନେଇଛି ନା ଟେଷ୍ଟ 1 ତମମାନଙ୍କ ପାଇଁ ସବୁ MCQ କ୍ୱେଶ୍ଚିନ୍ ଆନ୍ସର ବୁଝିହେଲା। ତ ଟେଷ୍ଟ 1 MCQ ଯାହା ଅଛି ସିଲେକ୍ସନ MCQ ତ ତମର କେତୋଟି MCQ ପଡ଼ିବ ତମେ ଜାଣିଛ? କେତୋଟି ପିଲାମାନେ ପଡ଼ିବ ଜାଣିଛ ନା ତମର 21ଟି। ତ 21ଟି ଯେହେତୁ MCQ ପଡ଼ିବ ନା ତମର 26ଟି MCQ ଆସିବ। ପ୍ରବନ୍ଧରେ ଆସିବ 5ଟା ଏବଂ ଯୋଉ ଆସିବ କ'ଣ ପଦ୍ୟରୁ ଆସିବ 5ଟା ଏବଂ ଗଳ୍ପରୁ ଆସିବ 5ଟା। କେତେ 15 ହେଲା। ତାପରେ ଆସିବ ତମର କ'ଣ ଗ୍ରାମାର ଆସିବ 11ଟା। କେତେ ହେଲା ନା 26ଟା। ତ 26ଟା MCQ ଆମେ ଆଜି ଆଲୋଚନା କରିବା। ତ ଟେଷ୍ଟ 1 26ଟା ସବୁ ଗଳ୍ପରୁ କିଛି 5ଟା ଆଲୋଚନା କରିବା, ପ୍ରବନ୍ଧରୁ 5ଟା ସିଲେକ୍ସନ ଆଲୋଚନା କରିବା, ପଦ୍ୟରୁ ସିଲେକ୍ସନ 5ଟା କରିବା, ତାପରେ ଗ୍ରାମାରରୁ 11ଟା ଆମେ ଆଲୋଚନା କରିବା ଏ ଭିଡ଼ିଓ ମାଧ୍ୟମରେ। ତ ଟେକ୍ସଟ 1 ଟେଷ୍ଟ 2 ସବୁ ଜାରି ରହିବ। ତ ଆଜିଠୁ ଆରମ୍ଭ ହେଲା। ତ ଟେକ୍ସଟ 1 ଆମେ ସବୁ MCQ ଦେଖିବା। ତ ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି। ଅତୀତରେ କେଉଁଠାରେ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଆବିର୍ଭୂତ ହୋଇ ଉତ୍କଳରେ ଜ୍ଞାନଦୀପ ପ୍ରଜ୍ୱଳିତ କରିଥିଲେ? କେଉଁଠି? ପୁଷ୍ପପୁରରେ, କଟକରେ, ମୟୂରଭଞ୍ଜରେ, ସମ୍ବଲପୁରରେ। କେଉଁଠି ପିଲାମାନେ ନା କଟକ। କେଉଁଠାରେ ନା କଟକରେ। ନେକ୍ସଟ, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଉତ୍କଳର ଉତ୍ତମାଙ୍ଗ ଗଞ୍ଜାମ, କଟକ, ଭୁବନେଶ୍ୱର, ସମ୍ବଲପୁର। ଉତ୍କଳର ଉତ୍ତମାଙ୍ଗ ବୋଲି କାହାକୁ କୁହାଯାଇଛି ନା କଟକ। ଉତ୍କଳର ଉତ୍ତମାଙ୍ଗ କିଏ ନା କଟକ। ନେକ୍ସଟ, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ବନବାସୀ ନାରୀମାନଙ୍କର ଗତିକୁ ହରିଣୀ, ମାତଙ୍ଗିନୀ, ନିର୍ଝରିଣୀ, କୁଜିହଂସ। କାହା ସହ ତୁଳନା କରିଛନ୍ତି ନା ନିର୍ଝରିଣୀ। କାହା ସହ ନା ନିର୍ଝରିଣୀ ସହ ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କ'ଣ ନା ତୁଳନା କରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚିନ୍, ସାଧାରଣ ଲୋକଙ୍କର କ'ଣ ନାହିଁ? ବିଶେଷ ଶିକ୍ଷା, ବିଶେଷ ଧନ, ବିଶେଷ ଅଭିମାନ, ବିଶେଷ ଚତୁରତା। ତ ସାଧାରଣ ଲୋକଙ୍କର କ'ଣ ନାହିଁ ପିଲାମାନେ ନା ବିଶେଷ ଶିକ୍ଷା ନାହିଁ। ନେକ୍ସଟ, ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ? ତ ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ? ଦୁର୍ଗତି, ଅଧୋଗତି, ଊର୍ଧ୍ୱଗତି, ବିପରୀତ ଗତି। କେଉଁ ଗତି ପିଲାମାନେ ନା ଅଧୋଗତି। କ'ଣ ନା ଅଧୋଗତି। ତାପରେ ନେକ୍ସଟ, କାହାର ବିଶାଳ ପ୍ରତିଷ୍ଠାକୁ କବିଙ୍କ ସମୟରେ ରାଜାମାନେ ବିକି ଭାଙ୍ଗି ଖାଉଥିଲେ? ରାଜ୍ୟର, ପୂର୍ବପୁରୁଷଙ୍କର, କଳିଙ୍ଗ ସେନାର, ବୀର ଓଡ଼ିଆଙ୍କର। ତ କାହାର ପିଲାମାନେ ହବ ନା ପୂର୍ବପୁରୁଷଙ୍କର। କାହାର ନା ପୂର୍ବପୁରୁଷଙ୍କର। ନେକ୍ସଟ, ବିଧାତା ଧର୍ମରୂପକ ପୋତ କାହିଁକି ଗଢ଼ିଛନ୍ତି? ସଂସାର ବାରିଧାକୁ ଅତିକ୍ରମ କରିବା ପାଇଁ, ସେବା କରିବା ପାଇଁ, ଧର୍ମର ଧ୍ୱଜା ଉଡ଼ାଇବା ପାଇଁ, ସୁଖ ଶାନ୍ତି ଲାଭ ପାଇଁ। ତ କ'ଣ ପାଇଁ ପିଲାମାନେ ନା ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ନେକ୍ସଟ, ସୀତା ପତ୍ର ଲେଖୁଥିବା ବେଳେ କିଏ ହସି ହସି ଆସି ପହଞ୍ଚିଗଲେ? ଲବକୁଶ, ବାଲ୍ମୀକି, ଶ୍ରୀରାମ, ସଖୀଗଣ। କିଏ ପିଲାମାନେ ନା ସୀତା ପତ୍ର ଲେଖୁଥିବା ବେଳେ ତାଙ୍କ ପୁତ୍ର ଲବକୁଶ ହସି ହସି ଆସି କ'ଣ ନା ପହଞ୍ଚି ଗଲେ। ନେକ୍ସଟ, ବାର୍ତ୍ତା କବିତାର କବି କିଏ? ସଚ୍ଚିଦାନନ୍ଦ ରାଉତରାୟ, ଗଙ୍ଗାଧର ମେହେର, ରାଧାନାଥ ରାୟ, ବେଣୁଧର ମହାନ୍ତି। ବାର୍ତ୍ତା କବିତାର କବି କିଏ ପିଲାମାନେ ନା ବାର୍ତ୍ତା କବିତାର କବି ହେଉଛନ୍ତି କିଏ ନା ସଚ୍ଚିଦାନନ୍ଦ ରାଉତରାୟ। କିଏ ପିଲାମାନେ ନା ସଚ୍ଚିଦାନନ୍ଦ ରାଉତରାୟ। ନେକ୍ସଟ, ପ୍ରଣୟ ପିଉସରେ କ'ଣ ମିଶିଛି? ପ୍ରଣୟ ପିଉସରେ କ'ଣ
ମିଶିଛି। କ'ଣ ମିଶିଛି? ମିଳନର ଅମୃତ ନା ବିରହର ବିଷ, ପ୍ରତିକ୍ରିୟାର ହଳାହଳ ନା ନିର୍ଯାତନାର କୁଟିଳତା। କ'ଣ ମିଶିଛି? ନା ପ୍ରଳୟ ବିରହର ବିଷ ମିଶି ରହିଛି। ନେକ୍ସଟ, କଲିକତା ବଡ଼ ବଜାରରେ ଗଦିଆନ ମହାଜନ କିଏ? ବଳରାମ ବଳ, ଗୋପାଳ ବଳ, ରାମ ବଳ, ଶ୍ୟାମ ବଳ। କଲିକତା ବଡ଼ ବଜାରରେ ଗଦିଆନ ମହାଜନ କିଏ? କିଏ? ନା ବଳରାମ ବଳ। କିଏ? ନା ବଳରାମ ବଳ। ନେକ୍ସଟ, ଗଙ୍ଗାଲଭ କହିଲେ କ'ଣ ବୁଝ? ମୃତ୍ୟୁ, ସ୍ନାନ, ବ୍ରତ, ପୁଣ୍ୟ। ଗଙ୍ଗାଲଭ କହିଲେ କ'ଣ ବୁଝ? ନା ଗଙ୍ଗାଲଭ କହିଲେ ମୃତ୍ୟୁକୁ ବୁଝାଏ। ନେକ୍ସଟ, ସୋମନାଥ ମହାପାତ୍ରଙ୍କ ଉପାଧି କ'ଣ ଥିଲା? ମହାମହୋପାଧ୍ୟାୟ, ରାୟବାହାଦୁର, ବୀରବର, ବୀରକେଶରୀ। କ'ଣ ଥିଲା? ନା ରାୟ ବାହାଦୁର। ସୋମନାଥ ମହାପାତ୍ରଙ୍କ ଉପାଧି ଥିଲା ରାୟ ବାହାଦୁର। ନେକ୍ସଟ, ରାୟ ବାହାଦୁର ପଢୁଥିବା ସନନ୍ଦଟି କେଉଁ ସାଲରେ ତାଙ୍କୁ ମିଳିଥିଲା? 1925, 1927, 1929, 1923। କେଉଁ ସାଲ? ନା 1923। ନେକ୍ସଟ, ରିକ୍ସାବାଲାଟି କିଏ ଥିଲା? ଜଣେ ବିଦ୍ୱାନ, ଜଣେ ଶ୍ରମିକ, ଜଣେ ଗୁପ୍ତଚର, ରୂପନାରାୟଣ ସାହା। କିଏ ଥିଲେ? ନା ରିକ୍ସାବାଲାଟି ଥିଲା ରୂପନାରାୟଣ ସାହା। ତାପରେ ପିଲାମାନେ ଗ୍ରାମାର ଆସିଗଲା 11ଟା। କାନରେ ହାତ ଦେବା ରୂଢ଼ିଟିର ଅର୍ଥ କ'ଣ? କାମ ଆରମ୍ଭ କରିବା, ଆଶ୍ଚର୍ଯ୍ୟ ହେବା, କାଠ ହୋଇଯିବା, ଜଡ଼ ପାଲଟି ଯିବା। କ'ଣ ହବ ପିଲାମାନେ? ନା ଆଶ୍ଚର୍ଯ୍ୟ। କାନରେ ହାତ ଦେବା ଅର୍ଥ ହେଲା ଆଶ୍ଚର୍ଯ୍ୟ ହୋଇଯିବା। ନେକ୍ସଟ, ଆକାଶ କୁସୁମ ରୂଢ଼ିଟିର ଅର୍ଥ କ'ଣ? ଆକାଶରେ ଫୁଟୁଥିବା କୁସୁମ, ଆକାଶରୁ ପଡୁଥିବା କୁସୁମ, ବୃଥା ସ୍ୱପ୍ନ, ଆକାଶରୁ ତୋଳୁଥିବା ଫୁଲ। କ'ଣ ହବ? ନା ଆକାଶ କୁସୁମ ହେଲା ବୃଥା ସ୍ୱପ୍ନ। ବୁଝିଲା? ବୃଥା ସ୍ୱପ୍ନ। ନେକ୍ସଟ, କ୍ରିୟାହୀନ ରୂଢ଼ିଟି ବାଛି ଲେଖ। ନାଟର ଗୋବର୍ଦ୍ଧନ, ଆ ବଳଦ ମତେ ବିନ୍, କପାଳ ଫାଟିବା, ପବନ ପରି ଧାଇଁବା। କ'ଣ ହବ ପିଲାମାନେ? ନା ହେଇଯିବ ତମର କ'ଣ? ନା ନାଟର ଗୋବର୍ଦ୍ଧନ। ନେକ୍ସଟ, ଚାରିମୁହଁ ମିଶିଛି ଯେଉଁଠି। ଚଉମୁହାଣୀ, ଚାରିମୁହାଣୀ, ଚାରିମୁହାଁ, ଚଉମୁହାଁ। କ'ଣ ହବ? ନା ଚଉମୁହାଣୀ। ଚାରିମୁହଁ ମିଶିଛି ଯେଉଁଠି ଚଉମୁହାଣୀ। ଇତିହାସ ଜାଣନ୍ତି ଯେ ଇତିହାସଜ୍ଞ, ଇତିହାସଜ୍ଞାତା, ଇତିହାସକ, ଐତିହାସିକ। କ'ଣ ହବ ପିଲାମାନେ? ନା ହବ ତମର କ'ଣ? ନା ଐତିହାସିକ। କ'ଣ? ନା ଐତିହାସିକ। ନେକ୍ସଟ, ଆଗର ବିପରୀତ ବୋଧକ ଶବ୍ଦଟି କ'ଣ? ପଛୁଆ, ପଛ, ପଛିଆ, ପିଛିଲା। ଆଗର କ'ଣ ହବ? ନା ଆଗର ହବ ପଛ। ତାପରେ ଆରମ୍ଭ ନିମ୍ନୋକ୍ତ କାହାର ବିପରୀତ ବୋଧକ ଶବ୍ଦ? ଶେଷ, ଶୋଷ, ଶୋଷ, ଶେଷ, ଶେଷ। ଦେଖ ଆରମ୍ଭର କୋଉ ଶୋଷ? ତାଲବେଶ କରେ ସ୍ୱ ମୁନ୍ଦେଶ ନା ତାଲବେଶ କରେ ସ୍ୱ ଦନ୍ତେଶ ନା ଦନ୍ତେଶ ଏକାରେ ତାଲବେଶ ନା ତାଲବେଶ ଏକାରେ ମୁନ୍ଦେଶ। ତ କନଫ୍ୟୁଜ କରିଦବ ତାଲବେଶ ମୁନ୍ଦେଶ ଦନ୍ତେଶରେ। ତ ଆରମ୍ଭ ନିମ୍ନୋକ୍ତ କାହାର? ତ ଶୋଷ ନା ଶେଷ ନା ଶେଷ ନା ତ ଆରମ୍ଭର ତ ହବ ଶେଷ। ଶୋଷ ହବ କି? ତ ହବନି। ତ ଏଇ ଶୋଷ ଦିଟାକୁ ଆମେ କାଟିଦେବା। ଦେଖ ତ କନଫ୍ୟୁଜ ଶୋଷ ଯୋଉ ତାଲବେଶ ଏଇ ଦିଟାକୁ ଆମେ କାଟିଦେବା। ଯେହେତୁ ଆରମ୍ଭର ଆମର କ'ଣ? ନା ଆରମ୍ଭର ଶେଷ ଏଇ ଦିଟାକୁ ଆମେ କାଟିଦେବା। ତ ଏଇ ଶେଷ ହବ ନା ଏଇ ଶେଷ? କୋଉ ଶେଷ ହବ? ନା ଆରମ୍ଭର ହବ ଏଇଟା ତାଲବେଶ ଏକାରେ ମୁନ୍ଦେଶ ଶେଷ। ନେକ୍ସଟ, ଆବୃତ। ଆବୃତ କ'ଣ? ଯାହା ଆବୃତ୍ତି କରାଯାଇଛି। ଆବୃତ କ'ଣ? ଦ୍ୱିତୀୟତ ହେଲା ଯେ ଆବୃତ କରାଯାଇଛି। ତ କ'ଣ? ଗାଇବା, ଆଚ୍ଛାଦିତ, ଘୋଷଣା, ପଢିବା। କ'ଣ ହେଇଯିବ? ନା ଆଚ୍ଛାଦିତ। କ'ଣ? ନା ଆଚ୍ଛାଦିତ। ନେକ୍ସଟ, ସୁକ୍ତି ନୀତି ବାକ୍ୟ କ'ଣ? ସୁକ୍ତି ନୀତି ବାକ୍ୟ। ତ ତାଲବେଶ ହସଉ ସୁକ୍ତି କ'ଣ? ଏଟା ଦନ୍ତେଶ ଦୀର୍ଘଉ ସୁକ୍ତି ହେଲା ନୀତି ବାକ୍ୟ। ତାଲବେଶ ହସଉ ସୁକ୍ତି କ'ଣ? ଶାମୁକା, ଗେଣ୍ଡା, ମାଛ, କ'ଣ? ବାଣୀ। କ'ଣ ହବ? ନା ଶାମୁକା। କ'ଣ? ନା ସୁକ୍ତି ହଉଛି ଶାମୁକା। ନେକ୍ସଟ, ଶୁଦ୍ଧ ଶବ୍ଦଟି ବାଛିକି ଲେଖିବ।
ଏଇଟା ବି ବହୁତ ଗୁରୁତ୍ୱପୂର୍ଣ୍ଣ। କ'ଣ ହବ ସ୍ମରଣୀୟ ନା ସ୍ମରଣୀୟ ସ୍ମରଣୀୟ ତ ଏଇଟା କ'ଣ ଦେଲା ସ୍ମରଣୀୟ, ଏଇଟା ମୁଦ୍ରଣରେ ହସେଇ, ଏଇଟା ଦୀର୍ଘଇ, ଏଇଟା ମୁନେଶ ଦୀର୍ଘଇ, ଏଇଟା ମୁନେଶ ହର୍ଷେଇ। ତ ଏଇଠି ଏମିତି ଦେଲା। ତା ଦେହରେ କୋଉ ସ୍ମରଣୀୟ ଠିକ, ତ ସ୍ମରଣୀୟ ହବ ଦନ୍ତେ ଦେଖ, ତ ମୁଁ କହୁଛି ତମେ ସେଇଟା ଠିକ କରି କୋଉଟା ଲେଖ, ଏଇ ସ୍ମରଣୀୟ ହବ। ସ୍ମରଣୀୟ ଏଇଟା ହବ। ତ କୋଉଟା ଠିକ ତମେ କୋଉ ନମ୍ବରଟା ଦବ। ତାପରେ ନେକ୍ସଟ ଶୁଦ୍ଧ ଶବ୍ଦଟି ବାଛି ଲେଖ। ସାର୍ବଜନୀନ ହର୍ଷେଇ ଦୀର୍ଘେଇ ଅଛି, ଏଠି ସାର୍ବଜନୀନ, ତ ଏଇଟା ଦୀର୍ଘେଇ ଅଛି ସାର୍ବଜନୀନ। ତାପରେ ଏଇଟା ହର୍ଷେଇ ଅଛି ସର୍ବଜନୀନ, ଏଇଟା ସାର୍ବଜନୀନ ସାର୍ବଜନୀନ, ଏଇଟା ସର୍ବଜନୀନ ସର୍ବଜନୀନ। ତ କ'ଣ ହବ, ତ କୋଉ ତ ସର୍ବଜନୀନ ତ ହବନି, ସାର୍ବଜନୀନ ହବ। ତ କୋଉ ସାର୍ବଜନୀନ ଦେଖ, ଏଇ ସାର୍ବଜନୀନ ହବ। ସାର୍ବଜନୀନ ବୁଝିଗଲା, ଏଇଟା ଲେଖିବ ସାର୍ବଜନୀନ। ତ ତାପରେ ପିଲାମାନେ କୋଉଟା ନା ଏଇ ସାର୍ବଜନୀନଟା ତମର ହେଇଯିବ। ତ ଇଏ ଥିଲା ତମର MCQ ର ସବୁ କ୍ୱେଶ୍ଚିନ୍ ଆନ୍ସର ପିଲାମାନେ। ତ ବୁଝିଲା, ତ ଟେକ୍ସଟ 1 ଆମେ କଲେ, ତ ନେକ୍ସଟ କ୍ଲାସକୁ ଟେକ୍ସଟ 2 ନେକ୍ସଟ 3 ନହେଲେ ପଡ଼ିବ। ତ ପିଲାମାନେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ କରିଦେବ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।